ଗତକାଲି ରାତିରେ ବାଂଶଡ଼ାରୁ ଧାମରା ରୋଡ଼ରେ ଏକ ବାଇକ୍ ଦୁର୍ଘଟଣା ରାତିରେ ଘଟିଛି। ବାଇକ୍ ଆରୋହୀଟି ରାସ୍ତା କଡ଼ରେ ଲାଗିଥିବା ନେମ୍ପ୍ଲେଟ୍କୁ ସିଧାସଳଖ ଭାବରେ ବାଡ଼େଇଛି, ଯାହାଫଳରେ କି ରାସ୍ତା କଡ଼କୁ ଗାଡ଼ିଟି ଗଡ଼ିଯାଇଛି। ବାଇକ୍ର ନମ୍ବର OD 01 8383। ଏହି ଗାଡ଼ିଟି କାହାର କିଛି ଜଣା ନାହିଁ। ବାଇକ୍ ଆରୋହୀ ସିଧାସଳଖ ଭାବରେ ରାସ୍ତାରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ତଳକୁ ଖସିଯାଇଛି ଏବଂ ପାଣିରେ ପଡ଼ିକି ମୃତ୍ୟୁବରଣ କରିଛି। ତ ଆପଣମାନେ ସମସ୍ତେ ଦେଖୁଛନ୍ତି ତ, ଏଠି ବାଂଶଡ଼ାରୁ ଆପଣଙ୍କର ଧାମରା ରୋଡ଼ରେ ଗୋଟେ ସିଭିଅର୍ ଆକ୍ସିଡେଣ୍ଟ ହେଇଛି, ଯାହାକି ଭୋର ଭୋରୁ ଆମେ ଖବର ପାଇଲୁ। ଏଠି ଗୋଟେ ବାଇକ୍ ଦୁର୍ଘଟଣା ଘଟିଛି, ଯାହାଫଳରେ କି ବାଇକ୍ଟି ପୁରା ଏକଦମ ନଷ୍ଟ ହୋଇଯାଇଛି ଏବଂ ତାପରେ ସେ ପାଣିରେ ମଧ୍ୟ ସେ ଡେଡ଼୍ ବଡ଼ି ପଡ଼ିଛି, ପାଣିରେ ଭାସୁଛି। ତ ଲୋକମାନେ ଏଠି ସବୁ ଦେଖୁଛନ୍ତି। ଆମେ ବର୍ତ୍ତମାନ ଦେଖୁଛୁ, ସମସ୍ତ ଲୋକ ଏଠି ଦେଖୁଛନ୍ତି ଯେ ଆମର ଯେଉଁ ଆକ୍ସିଡେଣ୍ଟଟା ହେଇଛି, ତା'ର କିଛି ପରିଚୟ ମିଳିନାହିଁ, କିଏ ସେ କ'ଣ। ଶବ ବର୍ତ୍ତମାନ ପାଣିରେ ଭାସୁଛି। ଆମେ ଦେଖିବା, ଲୋକମାନେ ଏଠି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆମେ ଦେଖିବା ଏବେ। ଆମେ ତ ଜାଣିନୁ, ଲୋକଙ୍କ ଠାରୁ ଶୁଣିକି ଆସିକି ଦେଖିନୁ। ଗୋଟେ ଶବ ଭାସୁଛି, ବାଇକ୍ଟି ଆକ୍ସିଡେଣ୍ଟ ହେଇକି ପଡ଼ିଛି। ଆଉ ଆମେ ଆଉ କ'ଣ ଜାଣିବୁ? ତା ଭିତରେ ଲୋକମାନେ ସମସ୍ତେ ଦେଖୁଛନ୍ତି, ଆମେ ଦେଖିଲୁ। ଏଇଟା କେତେବେଳେ ଘଟଣାଟା? ଇଏ ରାତିର ହେଇଛି। ଆଉ ଦିନର ହେଇଥିଲେ କିଏ ଦେଖିଥାନ୍ତେ, ଉଠେଇଥାନ୍ତେ। ରାତିର ହେଇଛି ନା ଆଉ। ଆଚ୍ଛା, ଏ ଯେଉଁ ଶବଟି ପଡ଼ିଛି, ଏ ଶବକୁ ଆପଣ ଜାଣିଛନ୍ତି କି, ଚିହ୍ନିଛନ୍ତି? ନା ନା ନା। ଚିହ୍ନି ନାହାନ୍ତି? ନା। ଆଚ୍ଛା, ଆଉ କେମିତି କ'ଣ ଆକ୍ସିଡେଣ୍ଟ ହେଲା? ଆପେ ଆପେ ହେଇଛି? ନା, ଆମେ କେମିତି ଜାଣିବୁ? ଆମେ ତ ଏବେ ଆସିକି ଦେଖିନୁ, ଆଉ ଆମେ କ'ଣ ଆଗରୁ ଜାଣିଛୁ? ଏଇ ଯୋଉ ରାସ୍ତାରେ ଆକ୍ସିଡେଣ୍ଟ ଆପଣ କେବେ ଦେଖିଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍? ଏଇଟା ଫାର୍ଷ୍ଟ ଟାଇମ୍। ଆଚ୍ଛା, ରେଡ଼ି। ଆଚ୍ଛା, ଆପଣ ଏଇ ଯେଉଁ ଆକ୍ସିଡେଣ୍ଟଟା ଦେଖୁଛନ୍ତି ଯେ କି ଯେ ଚାନ୍ଦବାଲିରୁ ଆମର ଧାମରା ରୋଡ଼ରେ ସେ ଯେଉଁ ଆକ୍ସିଡେଣ୍ଟଟା ହେଇଛି, ସେ ଆକ୍ସିଡେଣ୍ଟ ବିଷୟରେ ଆପଣ କ'ଣ ଦେଖିଛନ୍ତି? ଟିକେ ପ୍ରତିକ୍ରିୟା ଆପଣ ରଖିବେ। ହଁ, ଆମେ କିଛି ଜାଣିନୁ। ଜାଣିନୁ ଯେ ସକାଳୁ ଉଠିକି ତ ଝାଡ଼ା ଆସୁ, ଦେଖିଲାବେଳକୁ ବାଇକ୍ ପଡ଼ିଛି, ଲୋକ ଦେଖିତେ ପାଉନୁ। ଯେ ଲୋକ ତ ସେ ବାଇକ୍ ପଡ଼ିଛି, ଲୋକ କୁଆଡ଼େ ଗଲା? ସେଇଠୁ ସେ ଆଜ୍ଞା ବୁଲିକି ସେ ଟ୍ରେନ୍ ରାସ୍ତା ପାଖକୁ ଚାଲିଗଲା ବେଳକୁ ବୁଲିକି ଗଲା କୁଆଡ଼େ, ସେ ଆସିକି ପାଖକୁ ପୁଲ ପାଖକୁ ଆଉଜି ପଡ଼ିଛି। ଯେ ଆଉଜି ପଡ଼ିଛି, ସେତେବେଳେ ଆସିକି ଦେଖିନୁ। ଦେଖିଲା ପରେ ଲୋକ ପଡ଼ିଛି। ଆମେ ସେଇଠୁ ଥାନାକୁ ଖବର ଦେନୁ ବା ଗାଁ ବାଲାଙ୍କୁ କତିକି ଫୋନ୍ କନୁ। ସେମାନେ ଆସିକି ଯାହା ଲୋକ ପଡ଼ିଛି ମାନେ କୋଉଠି ପଡ଼ିଛି? ନା। ସଡ଼କ ପାଖରେ ନା ରାସ୍ତାରେ? ନା ନା। ପାଣିରେ? ପାଣିରେ। ଆଚ୍ଛା, ପାଣିରେ ପଡ଼ିଛି। ପାଣିରେ ପଡ଼ିଛି। ଆଚ୍ଛା, ସେ ଲୋକଟିକି ଆପଣ ଚିହ୍ନିଛନ୍ତି କି? ନା ଆଜ୍ଞା, ମୁଁ ସେ ମୟୂରଭଞ୍ଜ ଲୋକ, ଆମେ କନଫର୍ମ ଆମେ ହେଇନାହୁଁ। ତେଣୁ ସେ ଜଣେ କହୁଛି ଯେ ମୋ ପୋଖରୀ ଛୁଆ, ସେ ଯାହା ପୋଖରୀ ଅଛି ତା ଛୁଆ ବୋଲି କହୁଛି। ଆଚ୍ଛା। ଏଇ ହେଉଛି କଥା, ଆଉ ଆମେ ଆଉ ଜାଣିନୁ। ତ ଆମେ ବର୍ତ୍ତମାନ ଏଇ ଲୋକାଲ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଲୋକମାନେ କହୁଛନ୍ତି ଯେ କି ଆମେ ଜାଣିନାହୁଁ ସେ ଲୋକଟି କିଏ ଏବଂ କେତେବେଳେ ଆକ୍ସିଡେଣ୍ଟ ହେଇଛି, କେମିତି ହେଇଛି, ସେ ବିଷୟରେ ସେମାନେ କେହି ଜାଣିନାହାନ୍ତି, ଅବଗତ ନାହାନ୍ତି। ତଥାପି ସେମାନେ କହୁଛନ୍ତି ଯେ ଏଇ ଯେଉଁ ପ୍ଲାଣ୍ଟ ପୋଖରୀ ଚୁଙ୍ଗୁଡ଼ି ଘେରି ହେଇଛି, ସେ ଚୁଙ୍ଗୁଡ଼ି ଘେରିରେ ସେ ପିଲାଟି ରହେ, ଯାହାକି ତା'ର ପରିଚୟ ମିଳୁଛି ଯେ କି ଅଳ୍ପ ବହୁତ ପରିଚୟ ମିଳୁଛି ଯେ ମୟୂରଭଞ୍ଜ ପିଲା ବୋଲି। କିନ୍ତୁ ତା'ର ସଠିକ୍ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଏବଂ ପୋଲିସ ବି ବର୍ତ୍ତମାନ ସେ ଡେଡ଼୍ ବଡ଼ିକୁ ଜଗିକି ରହିଛି। ବାଂଶଡ଼ା ପୋଲିସ ଜଗିକି ଅଛନ୍ତି। ଦେଖିବା ନେକ୍ସଟ ଟାଇମ୍ରେ କ'ଣ ତାଙ୍କର ପରିଚୟ ମିଳୁଛି। ଆପଣମାନେ ସମସ୍ତେ ଦେଖୁଛନ୍ତି ତ, ଏଠାକାର ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ପାଖାପାଖି ଗୁଆଳ ଲୋକ ଏବଂ ଆଡ଼ିଆର ଲୋକ, ଗଙ୍ଗାଧରପୁର ଗାଁର ଲୋକ ଏବଂ ରାସ୍ତାରେ ଯାଉଥିବା ବାଇକ୍ ଆରୋହୀମାନେ, ଏ ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ଯେଉଁ ପ୍ରତିକ୍ରିୟାରେ ସମସ୍ତେ କହୁଛନ୍ତି ଯେ ଲୋକଟିର ଘର କେନ୍ଦୁଝର, ଲୋକଟିର ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯିଏକି ସେ ଏଇ ଚୁଙ୍ଗୁଡ଼ି ଘେରିରେ ସେ କାମ କରେ ଏବଂ ତାଙ୍କର କାହା ଘେରିରେ ରହୁଛି, କ'ଣ କରୁଛି, ସେ ସବୁ ବାବଦରେ କେହି ତଥ୍ୟ ରଖିପାରିଲେ ନାହିଁ। କିନ୍ତୁ ପୋଲିସର କହିବା କଥା ଅନୁସାରେ ଯେ କି ଆମେ ଏପର୍ଯ୍ୟନ୍ତ ଶବର କୌଣସି ପଦକ୍ଷେପ ନେଇନାହୁଁ, କାରଣ ତାଙ୍କର ଘର ଲୋକ ଆସିନାହାନ୍ତି। ଘର ଲୋକ ଆସିଲା ପରେ ଆମେ ତାଙ୍କର ଯାହା ବିଧିବଦ୍ଧ ଭାବରେ କରାଯିବାର କଥା ଅଛି, ଆମେ ସେଟା କରିବୁ ଏବଂ ଶବ ବ୍ୟବଚ୍ଛେଦ ପାଇଁ ଆମେ ତା'ର ଯାହା କାର୍ଯ୍ୟକ୍ରମ ଅଛି, ସେଇଟା ଆମେ ଆଗକୁ ଷ୍ଟେପ୍